ଦେଖନ୍ତୁ, ବିଜେପି ସରକାରର ଅପାରଗତା, ଅରାଜକତା ଏବଂ ଅନ୍ୟାୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଏକ ହେଇଛି ଏବଂ ଯାଜପୁର ବିଜେଡି ଆଜି ଏକ ହେଇକି କଲେକ୍ଟରେଟ୍ ଘେରାଉ କରିବାର ଆମର କାମ କାର୍ଯ୍ୟ ଥିଲା ଏବଂ ଘେରାଉ ମଧ୍ୟ କରିଛି। ଆପଣ ଦେଖିବେ ଯେ କୃଷକମାନଙ୍କ କଥା ହଉ, ମାଆମାନଙ୍କ କଥା ହଉ, ସବୁଠି ଯୁବ ସମାଜ କଥା ହଉ, ସମସ୍ତଙ୍କର ସମସ୍ତେ ଆଜି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଟୋକନର ଅବ୍ୟବସ୍ଥା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି। ଆପଣ ଦେଖିବେ, ବିଜେଡି ସରକାର ସମୟରେ ଯେଉଁ କ୍ୱାଣ୍ଟିଟିରେ ଧାନ ସଂଗ୍ରହ କରାଯାଉଥିଲା, ତା ଦିନକୁ ଦିନ କମିବାରେ ଆହୁରି ଲାଗିଛି। 2024-25 ଦେଖିବେ, ଯେତିକି କମିଥିଲା, ଆଜି ଆହୁରି କମିବାରେ ଲାଗିଛି। ଆପଣମାନେ ଦେଖୁଥିବେ ଯେ ଧାନ ସଂଗ୍ରହ, ଧାନ କିଣା ବିକାର ପ୍ରକ୍ରିୟା ଯେଉଁ ସିଷ୍ଟମଟା ଥିଲା ବିଜୁ ଜନତା ଦଳ ସମୟରେ, ଆଜି ପୁରାପୁରି କୋଲାପ୍ସ ହେଇଯାଇଛି ଏବଂ ଚୋରି ବଢ଼ିଛି। ଚୋରି କ'ଣ? ମୁଁ ତ ଆଗରୁ କହିଥିଲି ସବୁବେଳେ, ଭୋଟ ଚୋରି, ଚାକିରି ଚୋରି, ଯୁବ ସମାଜର ସ୍ୱାଭିମାନ ଚୋରି, ମା ମାନଙ୍କର ସମ୍ମାନ ଚୋରି, ବାଲି ଚୋରି, ଖଣିଜ ପଦାର୍ଥ ଚୋରି, ପଥର ଚୋରି। ଏବେ ଚୋରି କାମ କରିବାରେ ବିଜେପି ସରକାର ସବୁଠାରୁ ଫାର୍ଷ୍ଟ ଅଛନ୍ତି। ତେଣୁ ଆପଣମାନେ ଦେଖିବେ, ସେଇ ବାବଦରେ ଜନସମୂହ ମାନେ ଆମେ ସମସ୍ତେ ଏକ ହେଇ ଆଜି ଆସିଥିଲୁ କଲେକ୍ଟର ଘେରାଉ କରିବା ପାଇଁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥ୍ରୁ କଲେକ୍ଟର ଆମେ ଗୋଟେ ତାଙ୍କୁ ମେମୋରାଣ୍ଡମ୍ ଦେବାର ଥିଲା। ଯଦି ବା ତାଙ୍କୁ ଆଗରୁ କୁହାଯାଇଥିଲା, ତେବେ ଦେଖନ୍ତୁ, ଆମେ ଆସିଲା ବେଳେ ନା କଲେକ୍ଟର ଅଛନ୍ତି, ନା ଏଡିଏମ୍ ଅଛନ୍ତି କଲେକ୍ଟରେଟ୍। ଏଥିରୁ ଜଣାପଡ଼ୁଛି, କଲେକ୍ଟର ଅଫିସ୍, ପ୍ରଶାସନ ଜନସମୂହଙ୍କର ଦୁର୍ଦ୍ଦଶା, ଜନସମୂହଙ୍କର ଦୁଃଖ ଶୁଣିବାକୁ, କୃଷକମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ। କାରଣ ତାଙ୍କର ସମୟ ସବୁ ଯାଉଛି ଶାସକ ଦଳର ନେତାମାନଙ୍କ ପଛରେ ବୁଲିବାରେ। ତେଣୁ ଲୋକମାନଙ୍କ ସମସ୍ୟା ଶୁଣିବାରେ ସେମାନଙ୍କର କୌଣସି ସ୍ପୃହା ନାହିଁ। ସବ୍ କଲେକ୍ଟରଙ୍କୁ ପଠେଇଛନ୍ତି, ସବ୍ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। କିନ୍ତୁ ଏଇଟା ଗୋଟେ ତାଙ୍କ ପାଇଁ ଆହ୍ୱାନ ହେବ ଯେ ଏତେ ଏମିତି ଯଦି ଆଉ ଦୁର୍ଦ୍ଦଶା ଲାଗି ରହେ, କୃଷକମାନଙ୍କ, ମା ମାନେ, ଯୁବ ସମାଜ ଏଗେନଷ୍ଟ ଏଇ ଟାଇପ୍ର ଯଦି ସରକାର କାମ କରନ୍ତି, ଆଜି ଏକ ହେଇ କେବଳ ଏଇଟା ଗୋଟେ ନମୁନା ମାତ୍ର କଲେକ୍ଟରେଟ୍ ଘେରାଉ ହେଉଛି। ଆଗକୁ ତହସିଲ ଅଫିସ୍, ବ୍ଲକ ଅଫିସ୍ ଘେରାଉ ହେବ ଏବଂ ଏଇ ଆନ୍ଦୋଳନ ଆଗକୁ ଜାରି ରହିବ। ଦେଖିବେ। ଆଜ୍ଞା, ନିଜେ ଆପଣ ହିଁ କହୁଛନ୍ତି, 600 ଟଙ୍କା ବାଲି ଏବେ ପଡ଼ିଲାଣି ଆଉ 2500 ଟଙ୍କା ପର୍ଯ୍ୟନ୍ତ ପଳେଇଲାଣି। ଏଇଟା ଆପଣ ହିଁ, ମୁଁ ତ କହୁଛି, ଚୋରି ସମସ୍ୟା ଯେଉଁ ଆରମ୍ଭ ହେଇଛି, ଏଇ ଆପଣ ଦେଖିବେ, ଏଇ ଦୀର୍ଘ 2 ବର୍ଷ ଭିତରେ ଏଇ ଚୋରି ସମସ୍ୟା ବହୁତ ବଢ଼ିଯାଇଛି। ବାଲି ଚୋରି, ଖଣିଜ ପଦାର୍ଥ ଚୋରି, ପଥର ଚୋରି, ଏଇଟା ଚାଲିଛି। ରେଭିନ୍ୟୁ କଲେକ୍ସନ୍ ନ ହଉ ପଛେ, ଚୋରିରେ ସେମାନଙ୍କ କଲେକ୍ସନ୍ ବହୁତ ଭଲ ହେଉଛି। ପିସିରେ ବହୁତ କଲେକ୍ସନ୍ ବହୁତ ଭଲ ହେଉଛି। ତେଣୁ ରେଭିନ୍ୟୁ କଲେକ୍ସନ୍ ହୋଇ ଓଡ଼ିଶାର ଆର୍ଥିକ ମାନେ ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଏଇ ଯେଉଁ ସିଷ୍ଟମ୍, ଚୋରି କରିବା ସିଷ୍ଟମ୍ରେ ନିଜର ଆର୍ଥିକ ଅବସ୍ଥା, ପର୍ସନାଲ ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ସୁଧୁରିବାକୁ ସେମାନେ ବେଶୀ ଶ୍ରେୟ ମନେ କରୁଛନ୍ତି। ତେଣୁ କୃଷକମାନଙ୍କ ପାଇଁ ହଉ, ଶ୍ରମିକମାନଙ୍କ ପାଇଁ ହଉ, ଯୁବକମାନଙ୍କ ପାଇଁ ହଉ, ମା ମାନଙ୍କ ପାଇଁ, କାହା ତାଙ୍କର ଦୁର୍ଦ୍ଦଶା ପାଇଁ ସରକାରଙ୍କ ନା ସମୟ ଅଛି, ନା ପ୍ରଶାସନର ନିଘା ଅଛି।